Lupa, lupa, lupa. Aku. ଆଜି ସମସ୍ତଙ୍କ ପାଇଁ ଯେଉଁ ପ୍ରାର୍ଥୀମାନେ ଠିଆ ହୋଇଛନ୍ତି ସମସ୍ତଙ୍କ ପାଇଁ ସାଧାରଣ ଲୋକମାନେ ଭୋଟ୍ ବ୍ୟବସ୍ଥା କରୁଛନ୍ତି ଲୋକମାନେ ଧାଡ଼ିରେ ଅଛନ୍ତି ଶାନ୍ତି ଶୃଙ୍ଖଳାରେ ଭୋଟ୍ ଦେଉଛନ୍ତି ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ ସମସ୍ତେ ତାଙ୍କର ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି ଶାନ୍ତି ଶୃଙ୍ଖଳାରେ ଭୋଟ୍ ଚାଲିଛି କିଛି ଅସୁବିଧା ନାହିଁ ତା ନାଇଁ ମୋତେ ବହୁତ ଖୁସି ଲାଗିଲା ଆମ ଭୋଟ୍ ଦେବାର ଯେଉଁ କ୍ଷମତା ଅଛି ସେ କ୍ଷମତା ଆମେ ଆଜି ଦେଇଛୁ ଭୋଟ୍ ଦେଇଛୁ ସାଧାରଣ ଲୋକଙ୍କର ଯେଉଁ ଅଛି ସମସ୍ୟା ଯେଉଁମାନେ ସମାଧାନ କରିପାରିବେ ଆମେ ତାଙ୍କୁ ହିଁ ଭୋଟ୍ ଦେଇଛୁ ପ୍ରଶାସନ ତରଫରୁ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି ସମସ୍ତ ବ୍ୟବସ୍ଥା ହୋଇଛି ଶାନ୍ତି ଶୃଙ୍ଖଳାରେ ସବୁଆଡ଼େ ଭୋଟ୍ କରିବା ପାଇଁ ପ୍ରଶାସନ ସଜାଗ ଅଛି।